ଅଧିକ କଥା ପାଞ୍ଚରେ କରିଛି ଭାଇଙ୍କୁ ଭାଇ ଜମା ବେଶୀ ହେବନି ଆଉ ଯଦି ନେଇ ଗୋଟେ ଭଲ ନଶୁଣୁ ଦୁଃଖ କରିଦେବେ ଭାଇ ନା ନା ସେମିତି କହୁଛ ବରଂ ଭାବିପାର ତୁମକୁ ନିଜ ଜୀବନରେ ଭଲ ପାଉଛ ଗୋଟେ ଭଲ କାହିଁକି ମୁଁ ଗୋଟେ ଗରିବ ଭାଇ ସ୍କୁଲ ଅଛି ଆପଣଙ୍କ ଏ ରୂପା ଧନୀ ଗରିବ ଛୁଆ ଅଛୁଆ ଏସବୁ ହଉଛି ଅନ୍ଧବିଶ୍ୱାସ ପ୍ରେମ ଓ ଭଲ ପାଇବା ପାଖରେ ଏସବୁ ହଉଛି ମୂଲ୍ୟହୀନ ବରଂ ଧରିନିଅ ସମ୍ପର୍କକୁ ନ୍ୟାୟ ଭିତ୍ତି ତୁମର ଆଉ ମୋ ଭିତରେ ସମ୍ପର୍କ ହଉଛି ହାତ ଆଉ ଆତ୍ମୀୟ ସମ୍ପର୍କ କଷ୍ଟ ହୁଏ ଆତ୍ମକୁ ଲଗାଇଛୁ ଆଉ ସେଇ ଲୋକକୁ ବସିବା ପାଇଁ ଏଇ ହାତ ହିଁ ହେ ରୂପା ଆଜି ଛାତି ନିଜର ଇଲାକୁ ନିଜେ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି ଭିତରେ କେବଳ ତୁମର ହିଁ ନାଁ ଏକା ଅଛି ମୋତେ ବିଶ୍ୱାସ କର ରୂପା ତୁମକୁ ଦେଖିଲା ପରଠୁ ବିଶ୍ୱାସ ସ୍ପନ୍ଦନ ଯେମିତି ମୋ ପାଇଁ ବେଇମାନ ହୋଇଯାଇଛି ଆଉ ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ ତୁମ ପାଇଁ ଚାଲୁଛନ୍ତି ରୂପା
ସାପ ହେଇଯାଉ ମୁଁ କହିବାର ମାନେ ସେଇଆ ନୁହେଁ ମୁଁ କଣ କହୁଥିଲି କି ତମେ ସମସ୍ତେ ପାର୍ଟିସିପେଟ୍ କର ହେଲେବି ମୁଁ କିନ୍ତୁ ପାର୍ଟିସିପେଟ୍ କରିପାରିବିନି ସେଥିପାଇଁ ଦାୟୀ ହେଲି ମୁଁ କାହିଁକି ରୂପାକେ ଘରକୁ ମୁଁ ଡାକିଥିଲି ଆପଣମାନେ ଭାତ ଧରି ଯାଉଛନ୍ତି ଦୟାକରି ଆପଣମାନେ ନିଜ ଭିତରେ କଥାବାର୍ତ୍ତା କରି ହୁଅନ୍ତି ମୋର ଭୁଲ ହେଇଯାଇଛି ବାବୁ ଏମିତି ଭୁଲ ବାଜି ପରେ କେବେ ବି କରିବିନି କେବେ ବି ଆପଣଙ୍କ ଘରର ଏମିତି କଥା ନେଇ ଆସିବି ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ରୂପା ଏମାନେ କିଛି ବି ତମର କିଛି କରିପାରିବେ ରୂପା ଆରେ ତମ ପାଖରେ ପୁରା ମୁଁ ଅଛି ପବନଟା ଏତେ ଜୋରରେ ବୁଲାଇଛି ଗଛରୁ ଡାଳ ଗୁଡ଼ା ପୁରା ଅଲଗା ହେଲେଣି କେହି ଭିତରେ ଗଛରେ ବସା ବାନ୍ଧିଥିବା କଦଳୀଟାକୁ ଗଛଟା କେମିତି ଭରସା କରିବ ତମେ କହୁନ ନାଇଁ ମନୀଷା ଏଇ ଥରକ ପାଇଁ ତାକୁ ତମେ କ୍ଷମା କରିଦିଅ ଆଉ ଦେଖ ମୁଁ କଣ କରୁଛି ସବୁ ଦେଖିବ ସବୁ ଶୁଣିବ ଦେଖିଲା ବେଲେ ଆଖିରେ ହାତ ଦେଇଦବ ଆଉ ଶୁଣିଲା ବେଲେ କାନ ଦିଟା ବନ୍ଦ କରିବ ରୂପା ରଜଙ୍କ ଡାଇରୀରୁ ମୁଁ ଯାହା ପଢିଛି ପିଲାବେଳେ ତମ ବଡ ଭାଇ ଢୋଲ ବଜେଇଲା ବେଳେ ତମେ ତିନି ଜଣ କୁଆଡେ ମାଙ୍କଡ ନାଚ କର ଆରେ ମା ତୋର ମାଙ୍କଡ ନାଚ ଦେଖିବାକୁ ଭାରି ପସନ୍ଦ ନା ମନୀଷା ଚାଲି ଯାଉ ରୂପା ବାବୁ କେନେ ଗୁଣ୍ଡରେ ମୋରା ଛେଳି କୁକୁର ତମେ କଣ ଚାହୁଁଛ ପୋଲିସ ମୋତେ ଚୋରଣୀ ସଜେଇ ବେଶ୍ୟା ସଜେଇ ବାନ୍ଧିଲ ବାବୁ ବଡ଼ ଭାଇଟା ମୋର ଗୋଲିଆ ସାନ
ମୋ ପାଇଁ ଏତେ ଅପମାନିତ ହେଲ? ଅପମାନ ପରେ ଗରିବର ଆମେ ଯଦି ଅପମାନିତ ନୁହଁ ତାହେଲେ ସମାଜରେ ଆମେ ବଞ୍ଚିବୁ କେମିତି ବଞ୍ଚିବୁ ଆମେ? ମୁଁ ଜାଣିପାରୁନି ଯେତେବେଳେ ମୁଁ ଗୋଟେ ଭଲ ମଣିଷଙ୍କ ପାଇଁ ମନଟାକୁ ପରିବର୍ତ୍ତନ କରୁଛି ସେତେବେଳେ ସେ ଭଗବାନ ମୋ ସହିତ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ହିଁ ବଦଳି ଯାଉଛି। ସବୁ କିଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ଧୈର୍ଯ୍ୟ ବି ରଖନ୍ତୁ ବାବୁ। ଆଜିର ଘଟଣାକୁ ମନରେ କରୁଛି ଆଉ ତା ସହିତ ସବୁଦିନ ପାଇଁ ଏ ରୂପାକୁ ବି ଭୁଲି ବାସ୍ତବକୁ ଜୀବନ ବଞ୍ଚେଇଲା କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ଉତ୍ତର ଦେଲା ଆଖି ବନ୍ଦ କରି ଯିଏ ନିଜର ଲାଗେ ଆଖି ଖୋଲିଲେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣି ରୂପା ମୁଁ ଆଜି ତମର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲି ହେଲେ ଅପେକ୍ଷା କର ରୂପା ଗୋଟାଏ ସ୍ୱପ୍ନ ନୁହଁ ସବାରିରେ ସବାରିର ସ୍ୱପ୍ନ ନେଇ ମୁଁ ତୁମ ପାଖକୁ ପହଞ୍ଚିବି।